ভবিষ্যতর কথা এ বৃন্দাবতী কি সে বেদিরে বসি বাহাইছন্তি সত এ যে তা মুহ দেখি নাহতি তা না বি জানি নাহতি তাଙ୍କ মুহর তো ସବୁବେଳେ ସେଇ ଗୋଟାଏ ନା ସେଇ ଦୁର୍ଗାବତୀ ବୁଝି ପାରିଲୁନି ମତେ ମୁଁ କେତେ ଭଲ ପାଏ ତତେ ଏମିତି ପାଗଳ ତୋ ପାଇଁ ମୁଁ ଆଖି ପଲକରେ ଖୋଜୁଛି ତତେ ମଦ ମୋର ଏକମାତ୍ର ସାଥୀ ସାଥୀ ବିନା ଯେମିତି ବଞ୍ଚି ହୁଏ ନା ମଦ ବିନା ମୁଁ ଠିକ ସେମିତି ବଞ୍ଚି ପାରୁନି ବୃନ୍ଦାବତୀ ବୃନ୍ଦାବତୀ କିଏ ବୃନ୍ଦାବତୀ କିଏ ମୁଁ ଚିହ୍ନେ ନା କି ଜାଣେ ନା ଯାହାକୁ ତୁ ବାହା ହେଇଥିଲୁ ଏଇ ଦେଖ ସେ ବୃନ୍ଦାବତୀକୁ ବାବା ମୁଁ ମଦ ନେଶାରେ ଥିଲାବେଳେ ବୋଧେ ତମେ ମତେ ବେଦିରେ ବସି ବାହାଘର କରିଦେଇଛ ସେଇଥିପାଇଁ ବାହାଘର କଥା ମୋର ମନେ ନାହିଁ କି ବୃନ୍ଦାବତୀ କିଏ ମୁଁ ଚିହ୍ନେନି ମୁଁ କେବଳ ଜଣକୁ ଚିହ୍ନେ ଜଣକୁ ଜାଣେ ସେ ଜଣକ ଦୁର୍ଗାବତୀ ଦୁର୍ଗାବତୀ ଏବେ ଆପଣ କୁହନ୍ତୁ କଣ କରିବି ମୁଁ କାହା ହାତ ଧରି ମୁଁ ଏ ଘରେ ସଂସାର କରିବି ଯାହାକୁ ଆପଣ ମୋ ସ୍ୱାମୀ ବୋଲି କହୁଛନ୍ତି ସେ ତ କୋଉ ଦୁର୍ଗାବତୀ ପ୍ରେମରେ ପାଗଳ ତୁ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇଯିବ ଦୁର୍ଗାବତୀ ନା ଭୁଲି ଯେ ବୃନ୍ଦାବତୀ ନାଁ ଜପିବ ରଞ୍ଜିତ ଦେଖ ବୃନ୍ଦାବତୀକୁ ଦେଖ ତୋ ସ୍ତ୍ରୀ ହବାର ଆଉ ସିଂହ ବଂଶର ବୋହୂ ହବାର ସବୁ ଯୋଗ୍ୟତା ତା ପାଖରେ ଅଛି ସବୁ ଯୋଗ୍ୟତା ତା ପାଖରେ ଥାଇପାରେ ହେଲେ ତା ସ୍ୱାମୀ ହବାର ଯୋଗ୍ୟତା ମୋ ପାଖରେ ନାହିଁ ମୁଁ ଏବେ ଆସୁଛି ମୁଁ ଏବେ